ନମସ୍କାର, ଓଡ଼ିଶା ଷ୍ଟୋରିଜ୍ର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ବରପାଲି ଯେ କେବଳ ସମ୍ବଲପୁରୀ ବସ୍ତ୍ର ପାଇଁ ପ୍ରସିଦ୍ଧ ଏହା ନୁହେଁ, ଏହା ଓଡ଼ିଆ କାବ୍ୟ ଜଗତର ଅମ୍ଳାନ ଦୀପଶିଖା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ଆଜି ଆମେ ଆସି ପହଞ୍ଚି ଯାଇଛେ ସେହି କବିଙ୍କ ଜନ୍ମମାଟି ବରପାଲି ଗ୍ରାମରେ। ବରଗଡ଼ ଜିଲ୍ଲାର ଏହି ଛୋଟ ଗ୍ରାମରେ ବିଭିନ୍ନ ସ୍ଥାନରେ କବିଙ୍କ ପ୍ରତିମା ତଥା ଚିତ୍ର ସବୁ ମନ୍ତ୍ରମୁଗ୍ଧକର ଥିଲା। ବରପାଲି ବସଷ୍ଟାଣ୍ଡରେ ଥିବା କବିଙ୍କର ମୂର୍ତ୍ତି ନିକଟରେ କିଛି ସମୟ ଅତିବାହିତ କଲା ପରେ ଆମେ ପୁଣି ବାହାରି ପଡ଼ିଥିଲୁ ଗ୍ରାମ ଭିତରେ ଥିବା କବିଙ୍କର ଜନ୍ମସ୍ଥାନକୁ। ବରଗଡ଼ ବଲାଙ୍ଗୀର ରାଜପଥରେ ଗଲେ ବାମ ପଟକୁ ଲାଗି ରହିଛି ସୂଚନା ଫଳକ, ଯାହା ମେହେର କବିପଡ଼ାକୁ ବାଟ କଢ଼ାଏ। ମେହେର କବିପଡ଼ା। ଗଙ୍ଗାଧର ମେହେର ଥିଲେ ଜଣେ କବି ଓ ତାଙ୍କର ସଜ୍ଞା ଥିଲା ମେହେର ତଥା ଏହି ପଡ଼ାରେ ରହୁଥିବା ଅନେକ ଲୋକ ମେହେର ହୋଇଥିବାରୁ ଏହାକୁ ମେହେର କବିପଡ଼ା କୁହାଯାଇଥାଏ। ଏହି ସଂକୀର୍ଣ୍ଣ ରାସ୍ତା ଦେଇ ଯିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳେ ଅନେକ ଭୁଲିଆ ସମ୍ପ୍ରଦାୟର ଲୋକଙ୍କ ଘର। କବି ମଧ୍ୟ ଭୁଲିଆ ସମ୍ପ୍ରଦାୟର ହୋଇଥିବାରୁ ଲୁଗା ବୁଣି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଜୀବନର ପ୍ରଥମ ପର୍ଯ୍ୟାୟରେ। ଘର ସାମ୍ନାରେ ଭାଗବତ ଟୁଙ୍ଗି ବା ଗୁଡ଼ି ଥିବାରୁ ତାଙ୍କ ଘରକୁ ଗୁଡ଼ିତଳିଆ ଘର ବୋଲି ମଧ୍ୟ ଲୋକେ କହୁଥିଲେ ଏବଂ ତାଙ୍କର ପ୍ରପିତାମହଙ୍କ ପାଞ୍ଚ ପୁତ୍ର ଥିବାରୁ ପାଞ୍ଚ ଭାୟା ଘର ବୋଲି ମଧ୍ୟ ଅନେକ ଲୋକମୁଖରେ ଏହା ପ୍ରଚଳିତ ଥିଲା। ଆମେ ଆଜି ଆସି ପହଞ୍ଚି ଯାଇଛେ ସ୍ୱଭାବ କବିଙ୍କର ସାଧନା ପୀଠରେ, ଯାହାକୁ ଲୋକେ କବି ଭବନ ବା ସ୍ମୃତି ଭବନ ବୋଲି ମଧ୍ୟ ଜାଣନ୍ତି। କବିଙ୍କର ଜନ୍ମସ୍ଥାନ ଏବେ ଗଙ୍ଗାଧର ମେହେର ମେମୋରିଆଲ ହଲରେ ପରିଣତ ହୋଇଛି ଓ ଏଠାରେ ଏକ ନୂତନ ଲାଇବ୍ରେରୀ ମଧ୍ୟ ନିର୍ମିତ ହୋଇଛି। ଏହିଠାରେ କବି ତାଙ୍କର ଶୈଶବ ଅବସ୍ଥା ଅତିବାହିତ କରିଥିଲେ। ପାଖରେ ଥିବା ସମଲେଶ୍ୱରୀ ମନ୍ଦିର ଓ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କବି ଯାଉଥିଲେ। ଶ୍ରାବଣ ପୁନେର ରାତି ବିଜଲି ମାରେ ଝଲିରେ, କୁଆଁ କୁଆଁ କରି କାନ୍ଦଲା ପିଲା ଦୁଲକିଲା ବରପାଲିରେ। ସ୍ୱଭାବ କବିଙ୍କ ଉଦ୍ଦେଶ୍ୟରେ ପଶ୍ଚିମ ଓଡ଼ିଶାର ଜଣେ ଆଶୁକବି ସ୍ୱର୍ଗତଃ କୁଶ ପଣ୍ଡାଙ୍କ ଦ୍ୱାରା ଲିଖିତ ଏକ କାବ୍ୟର ଇଏ ହେଉଛି ପ୍ରଥମ ପଦ। ଓଡ଼ିଶାର ରାଜନୈତିକ ଜାଗରଣର ଆଦିପଟରେ ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲି ଜମିଦାରୀ ଗ୍ରାମରେ 1862 ମସିହାରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିର ଶନିବାର ଦିନ କବି ଗଙ୍ଗାଧର ମେହେରଙ୍କର ଜନ୍ମ। ଆମେ ଏବେ ଉପସ୍ଥିତ ଅଛେ କବି ଭବନରେ, ଯେଉଁଠି କବିଙ୍କର କିଛି ପାରିବାରିକ ଫଟୋଚିତ୍ର ମଧ୍ୟ ରହିଛି। ତା ଛଡ଼ା ବିନୋବା ଭାବେ କବିଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଥିବା ସହିତ କବିବର ରାଧାନାଥ ରାୟ, ଫକୀରମୋହନ ସେନାପତିଙ୍କ ସମେତ ତାଙ୍କର ସମସାମୟିକ କବିମାନଙ୍କର ଫଟୋଚିତ୍ର ମଧ୍ୟ ଏଠି ରହିଛି। ଅପର ପାର୍ଶ୍ୱରେ ରହିଛି କବିଙ୍କର ସମ୍ମାନାର୍ପଣ ନିମନ୍ତେ ଆସିଥିବା କିଛି ଶୁଭେଚ୍ଛା ପତ୍ରର ଫଟୋଚିତ୍ର ଓ କବି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ସାମଗ୍ରୀର ଫଟୋଚିତ୍ର। ଆଉ ଉପରକୁ ରହିଛି କବିଙ୍କର ଅମୃତ ସନ୍ତାନ ଶ୍ରୀ ଭଗବାନ ମେହେରଙ୍କ ଫଟୋଚିତ୍ର। ଆସନ୍ତୁ ଯିବା ଏବେ ସାଧନା ଗୃହକୁ। ଇଏ ସେହି ଘର ଯେଉଁଠାରେ କବି ଲୁଗା ବୁଣିବା କାର୍ଯ୍ୟ ଆରମ୍ଭ କରିବା ସହିତ ପ୍ରଥମେ ପାଦ ଥାପିଥିଲେ ଓଡ଼ିଆ କାବ୍ୟ ଜଗତରେ। ଏହି ଘରୁ କବି ଆରମ୍ଭ କରିଥିଲେ ତାଙ୍କର ଯୁଦ୍ଧ ଇଂରେଜ ଓ ଅଣ ଓଡ଼ିଆଙ୍କ ବିରୁଦ୍ଧରେ, ଯେଉଁମାନେ କି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରୁ ଓଡ଼ିଆ ଭାଷାକୁ ଲୋପ କରିଦେଇ ହିନ୍ଦୀ ଭାଷାର ପ୍ରଚଳନ କରିବା ପାଇଁ ଚାହୁଁଥିଲେ। ଶିଳ୍ପୀ ଶ୍ରୀ ଧର୍ମରାଜ ମେହେରଙ୍କ ଦ୍ୱାରା ନିର୍ମିତ ଏକ ମୂର୍ତ୍ତି ଏହି ଭବନର ଶୋଭାବର୍ଦ୍ଧନ କରୁଅଛି। ଏହାପରେ ଆମେ ବାହାରିଥିଲୁ ବରପାଲି ଡାକ୍ତରଖାନା ନିକଟରେ କବିଙ୍କର ସ୍ମୃତି ଉଦ୍ଦେଶ୍ୟରେ ତିଆରି ହୋଇଥିବା ସ୍ମୃତି ଭବନକୁ। ସେହି ସ୍ଥାନରେ ଆଜି ବି କବି ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀ ସୁରକ୍ଷିତ ଭାବରେ ରଖାଯାଇଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏମିତି ଅନେକ ଲେଖନୀ ନିଃସୃତ ହୋଇଥିଲା କବିଙ୍କର ଲେଖନୀ ମୁନରୁ। ଏହି ସ୍ଥାନଟି ସାଇତି ରଖିଛି କବିଙ୍କର ହାତରୁ ନିସୃତ ହୋଇଥିବା ଅନେକ କାବ୍ୟ, କବିତା, ଗଳ୍ପ, ନାଟକ ଓ ତାଙ୍କର ପରବର୍ତ୍ତୀ ପିଢ଼ି ଦ୍ୱାରା ରଚିତ ହୋଇଥିବା ମଧ୍ୟ ଅନେକ କାବ୍ୟ ଓ କବିତା। ଏହି ସବୁର ସମାହାରରେ ତିଆରି ହୋଇଛି ଏକ ସୁନ୍ଦର ସଂଗ୍ରହାଳୟ। ସଞ୍ଜୀବ ଚନ୍ଦ୍ର ଗ୍ରନ୍ଥାବଳୀ, ମାଇକେଲ ମଧୁସୂଦନ ଦତ୍ତ ଗ୍ରନ୍ଥାବଳୀ ଓ ପ୍ରକୃତିବାଦ ଅଭିଧାନ ମଧ୍ୟ ଏଠାରେ ସଂଗ୍ରହ କରି ରଖାଯାଇଛି। କବି ବ୍ୟବହାର କରୁଥିବା ସାର୍ଟ, ସେ ଖାଉଥିବା ଥାଳି, ପିଉଥିବା ଗ୍ଲାସ ଓ ବସୁଥିବା କାଠରେ ତିଆରି ପିଢ଼ା ମଧ୍ୟ ଏଠାରେ ସଂଗ୍ରହ କରି ରଖାଯାଇଛି। କବି ବ୍ୟବହାର କରୁଥିବା ଲେଖନୀ ଓ ତାଙ୍କ ଜୀବନକୁ ନେଇ ରଚିତ ହୋଇଥିବା ଗଙ୍ଗାଧର ଗ୍ରନ୍ଥାବଳୀ ମଧ୍ୟ ଏହି ସଂଗ୍ରହାଳୟରେ ରହିଛି। ଏଠି ଆହୁରି ମଧ୍ୟ ରହିଛି କବି ବ୍ୟବହାର କରୁଥିବା ପାଦୁକା ତଥା ସେ ବସ୍ତ୍ର ବୟନ ପାଇଁ ବ୍ୟବହାର କରୁଥିବା ତନ୍ତୀ। ଓଡ଼ିଆ ସାହିତ୍ୟ ଜଗତ ପ୍ରତି କବିଙ୍କର ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଓ ରହିଥିବ।